Welcome to my channel. ଏବେ ମୁଁ ତିଆରିବି ଆଳୁ ଭର୍ତ୍ତା। ଚାଲନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ଆଳୁ ଭର୍ତ୍ତା ପାଇଁ ମୁଁ ଧନିଆ ପତ୍ର, ଟମାଟୋ, ପିଆଜ, କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଆଳୁରୁ ଏବେ ମୁଁ କେମିତି ଚୋପା କାଢ଼ି ନେଇଛି। ତାପରେ ମୁଁ ଆଳୁକୁ ଭଲ ଭାବରେ ଦଳି ନେଇଛି। ଏବେ କଡ଼େଇ ବସାଇବା। କଡ଼େଇରେ ତେଲ ଗରମ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ଆମେ ଏବେ ପିଆଜ ପକାଇବା, କଞ୍ଚା ଲଙ୍କା। ଏହାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ଆମେ ଏଥିରେ ହଳଦୀ ଆଡ଼୍ କରିବା। ହଳଦୀକୁ ଟିକେ ଭଲ ଭାବରେ ଭାଜିଦେବା। ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଟମାଟୋ, ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲା। ଏବେ ଆମେ ସେଥିରେ ଆଳୁ ପକାଇବା। ଆଳୁକୁ ଭଲ ଭାବରେ ଭାଜିବା। କିନ୍ତୁ ଏବେ ଆମର ସୁନ୍ଦର ଭାବରେ ଆଳୁ କେମିତି ପ୍ରସ୍ତୁତ ହୋଇଗଲା। ଏହାକୁ ମୁଁ ଏବେ ଗୋଟିଏ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ଏହା କେତେ ସୁନ୍ଦର ଦେଖାଯାଉଛି। ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।